କବିତାର ଶୀର୍ଷକ ଇସ୍ତାହାର। ବାସ୍ତବରେ କବିଙ୍କ ଲେଖନୀରେ ଜୀବନ୍ତ ଏ ଇସ୍ତାହାର। ଇସ୍ତାହାର ସାଧାରଣତଃ ନିର୍ବାଚନୀ ପ୍ରତିଶ୍ରୁତି। କିନ୍ତୁ ନିର୍ବାଚନ ସରିଲେ ଖୁବ୍ ସୁନ୍ଦର ଭାବରେ ଦେଇଥିବା ସେ ପ୍ରତିଶ୍ରୁତି ସବୁ ଭାଙ୍ଗିଯାଆନ୍ତି ନେତାମାନେ। ତାକୁ ନେଇ ଏକ ସୁନ୍ଦର ସର୍ଜନା କରିଛନ୍ତି ସ୍ରଷ୍ଟା ନିରଞ୍ଜନ ସେଠୀ ସାର୍। ସେଇ ସୃଷ୍ଟିକୁ ପଢ଼ିବାକୁ ଯାଉଛି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଇସ୍ତାହାର। ଯେତେଥର ନିର୍ବାଚନ ସେଇ ଏକା କଥା, ଏକା ପ୍ରତିଶ୍ରୁତି। ଗାଁକୁ ରାସ୍ତା ଦେବି, ପିଲାଙ୍କୁ ସ୍କୁଲ ଦେବି, ଶୋଷଣରୁ ମୁକ୍ତି ଦେବି, ବୁଢ଼ାକୁ ଭତ୍ତା ଦେବି, ଶୋଷରୁ ମୁକ୍ତି ଦେବି, ବୁଢ଼ାକୁ ଭତ୍ତା ଦେବି, ଘରହୀନକୁ ଘର ଦେବି, ୟାକୁ ଚାକିରି ତାକୁ ଡିହ ଦେବି, ଅନେକ କିଛି ପ୍ରତିଶ୍ରୁତି ସବୁ ମୁଁ ପୂର୍ଣ୍ଣ କରିବି। ଯାହା ମାଗିବ ତାହା ଦେବି, ମୋତେ ନିର୍ବାଚନରେ ଜିତେଇ ଦିଅ। ସବୁ ସରିଯାଏ ଉତ୍ତରା ପବନ ପରି, ବହିଯାଏ ନିର୍ବାଚନୀ ହାୱା। ଆତ୍ମହତ୍ୟା କରନ୍ତି ସଜନା ଡାଳରେ ପ୍ରତିଶ୍ରୁତି ସବୁ, ଆତ୍ମହତ୍ୟା କରନ୍ତି ସଜନା ଡାଳରେ ପ୍ରତିଶ୍ରୁତି ସବୁ। ବିଶ୍ୱାସ ଅବିଶ୍ୱାସର ଭଉଁରୀ ଖେଳନ୍ତି, ବିଶ୍ୱାସ ଅବିଶ୍ୱାସର ଭଉଁରୀ ଖେଳନ୍ତି, ଆତ୍ମହତ୍ୟା କରନ୍ତି ସବୁ ପ୍ରତିଶ୍ରୁତିମାନେ। ନେତାଙ୍କ ଘର ଚାରିପାଖେ ଚିହ୍ନା ମୁହଁମାନେ ଅଚିହ୍ନା ଲାଗନ୍ତି, ନିର୍ଜନ ରାତିର ବାଟୋଇ ପରି। ନେତାଙ୍କ ଘୁଙ୍ଗୁଡ଼ି ଶବ୍ଦ ଶୁଭୁଥାଏ କଲିଜା ଫାଙ୍କରେ, ତାଙ୍କ ଘନ ନିଶ୍ୱାସରେ ସେଇ ଏକା ସ୍ୱର। ନିର୍ବାଚନୀ ଇସ୍ତାହାର ଶୁଭୁଥାଏ ବାରମ୍ବାର। ରାସ୍ତା ସରୁଥାଏ, ସ୍କୁଲ ଚାଳ ଛିଣ୍ଡୁଥାଏ, ଅନେକ ଭ୍ରମରା ଭ୍ରମରୀ ବୁଲୁଥାନ୍ତି ରାସ୍ତାରେ। ନିରୀହା ବୁଢ଼ୀଟି ପରି ବିଶ୍ୱାସ ନିଆଁ ପୁଳଉଥାଏ ଆଶାରେ ଆଶାରେ, ବଞ୍ଚିବା ନିଶାରେ, ନୁଖୁରା ହାତରେ ଧାଇଁ ଧାଇଁ ନେତାଙ୍କ ପଛରେ। କିନ୍ତୁ ନେତା ଥାଆନ୍ତି ବିନ୍ଦାସରେ, ନିର୍ବିଘ୍ନରେ। ସେମାନେ ଜନତାଙ୍କର ଟଙ୍କାକୁ ନେଇ ସୁଖରେ ବୁଲୁଥାନ୍ତି ରାଜରାସ୍ତାରେ ନିଜ କାରରେ। କିନ୍ତୁ ଜନତା ଏଠି ରାସ୍ତାରେ। ବାସ୍ତବରେ ବିଡ଼ମ୍ବନା ନା ଏ ଜୀବନର, ଯେଉଁ ଲୋକମାନେ ପ୍ରତିଶ୍ରୁତି ରଖନ୍ତିନି ଲୋକମାନେ ତାଙ୍କୁ ହିଁ ଭରସା କରନ୍ତି ଏବଂ ଆଜୀବନ 5 ବର୍ଷ ଧରି ଅନୁତାପ କରି ଚାଲନ୍ତି। କିନ୍ତୁ ବେଳେବେଳେ ଏମିତି ବି ହୁଏ, ଲୋକଙ୍କର ବିଶ୍ୱାସ ଭଲ ଥାଏ, କିନ୍ତୁ କ୍ଷମତାରେ ଆସିଲା ପରେ ଲୋକଙ୍କର ମାନସିକତା ବଦଳିଯାଏ। କେତେ ସୁନ୍ଦର ଲେଖା ସାର୍ଙ୍କର, ମନର କଥା ଶୁଭଶ୍ରୀ।